আজি ହେଉଛି 2 ନଭେମ୍ବର। ଚାଲ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ସ୍ୱାଭାବିକ ଅଞ୍ଚଳରେ ପ୍ରଥମ ଥର ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ହେଲେ ମହିଳା। ଏକଦା ମାଓଗଡ଼ ଭାବେ ପରିଚିତ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ଏବେ ନିର୍ଭୟରେ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଛି। ଏହି ବସ୍ରେ କଣ୍ଡକ୍ଟର ଭାବେ ରହିଛନ୍ତି ମିଶନ ଶକ୍ତିର ଜଣେ ଆଦିବାସୀ ମହିଳା। ମହିଳାଙ୍କୁ ଯୁବତୀମାନେ ଆଗ୍ରହ ସହ ଯାତାୟତ କରୁଥିବା ଦେଖିବାକୁ ମିଳିଛି। କଟକ ଭୁବନେଶ୍ୱରରେ ମୋ ବସ୍ରେ ମହିଳାମାନେ କଣ୍ଡକ୍ଟରଙ୍କ ଭଳି ଏବେ ସେଠାରେ ଚାଲିଥିବା ଲକ୍ଷ୍ମୀ ବସ୍ରେ ମଧ୍ୟ ମହିଳାମାନେ କଣ୍ଡକ୍ଟର ଚାକିରି କରିବା ପାଇଁ ଆଗ୍ରହ କରୁଛନ୍ତି। ଚିତ୍ରକୋଣ୍ଡା ବ୍ଲକ ଅଞ୍ଚଳରେ ମିଶନ ଶକ୍ତିର ମହିଳାଙ୍କୁ ଲକ୍ଷ୍ମୀ ବସ୍ର ପରିଚାଳନା ଦାୟିତ୍ୱ ଦିଆଯାଇଛି। ଖବର ନମ୍ବର 2, ଓଡ଼ିଶା ସମେତ ଦେଶରେ ନଭେମ୍ବରରୁ ଫେବୃଆରୀ ଯାଏ ଶୀତ କମ୍ ରହିବ। ଡିସେମ୍ବର ଓ ଜାନୁଆରୀରେ ଅପେକ୍ଷାକୃତ କମ୍ ଶୀତ ଅନୁଭୂତ ହେବ ଓ ଏ ବର୍ଷରେ ଶୀତ ଋତୁରେ ଅଧିକ ବର୍ଷା ହେବ। ସେହିଭଳି ଶୀତ ଦିନରେ ଅଧିକ ତାପମାତ୍ରାରେ ମଝି ମଝିରେ ବର୍ଷା ଯୋଗୁଁ ଶୀତ ଦିନିଆ ସଫଳ ଅମଳ କମିବ। ନଭେମ୍ବର 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳରେ ମେଘୁଆ ପାଗ ରହିବ ଓ ହାଲୁକା ବର୍ଷା ହୋଇପାରେ। ରାଜ୍ୟରେ 2 ଦିନରେ ସର୍ବାଧିକ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିପାରେ ବୋଲି କୁହାଯାଉଛି।